ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆଜି ନୂଆ ବ୍ଲଗ୍ରେ ଆସିଛି। ଲାଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଆମ ଗାଁ ଗ୍ରାମ ପାଖ ଥିବା ଏକ ଗୋଟେ ଛୋଟ ମନ୍ଦିର, ଯେଉଁଟା ଇକହରା ମନ୍ଦିର, ତାକୁ ଯେଉଁଠି ବାର୍ଷିକ ପୂଜା ହେଲେ ଲୋକମାନେ 10,000 ଲୋକ ଖାଆନ୍ତି। ଏଠି ବଡ଼ ଅନୁଷ୍ଠାନ ସେଠି ହୁଏ। କିଛିଟା ଲୋକମାନେ ସେ ଛୋଟ ମନ୍ଦିରଟିକୁ ତାକୁ ଭାଙ୍ଗି ଦେଇଥିଲେ। ଫାଷ୍ଟ ମୁଁ ସେ ଭିଡ଼ିଓଟା ଛାଡ଼ିଥିଲି। ଆଜି ଫାଇନାଲ୍ ମୁଁ ଯାଉଛି, ସେ ଭିଡ଼ିଓଟା କ'ଣ କେମିତି ହେଇଛି, କ'ଣ ନାହିଁ, ଏଠି ଦେଖେଇବି ଆପଣମାନଙ୍କୁ। ଆପଣମାନେ ଲାଇନ୍ରେ ଯୋଡ଼ି ରୁହନ୍ତୁ, ଫୁଲ୍ ଭିଡ଼ିଓ ଟିକେ ଦେଖିବେ ଆପଣମାନେ। ଆଶା କରୁଛି ସାଥିରେ ଆଉଛନ୍ତି ଆମର ମିଷ୍ଟର ଲଲାଟେନ୍ଦୁ ଭାଇ, ଯିଏକି ସେ ବି ଜଣେ ଠାକୁର ପ୍ରେମୀ ଲୋକ। ସେ ବି ମୋ ସାଙ୍ଗରେ ମୋତେ କହିଛନ୍ତି, ଚାଲ ଯିବା, ଆଉ ଗୋଟେ ଭିଡ଼ିଓ କରିବା, ଏବେ ଯେହେତୁ ଗାଁକୁ ଆସିଛେ। ତ ଆମେ ରୋଡ଼ରେ ଚାଲିକି ଯାଉଛୁ ଏବେ। ବସ୍ ପ୍ଲେସ୍ଟା ଏମିତି କିଛି ଅଛି। ଆଗରେ ଠାକୁର ଅଛନ୍ତି। ବର୍ଷା ହେଇକି ବୋଧେ ଟ୍ରାକ୍ଟର ଯାଇଛି ନା କ'ଣ, ସେ ରୋଡ଼ ବି କାଦୁଅ ଅଛି। ଆମେ ବି ଏବେ ଚାଲି ଚାଲି ଯାଉଛୁ ଏ ରୋଡ଼ରେ। ତ ଆଉ କିଛି ବାଟ ଆମକୁ ଯିବାକୁ ପଡ଼ିବ ଆଗକୁ। ଫାଇନାଲି ଆମେ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ। ଠାକୁରଙ୍କର ଏଠି ଏମିତି କିଛି ପ୍ଲେସ୍ ଅଛି ଯେ କି ଏବେ ସୁନ୍ଦର ଲାଗୁଛି ଦେଖିବାକୁ। ତ ଏବେ ଲୋକମାନେ କିଛି ସେ ଠାକୁରଙ୍କ ପାଖରେ ଡେଭଲପମେଣ୍ଟ କରିଛନ୍ତି। ଭାଙ୍ଗି ଯିବା ପରେ ବି ଖର୍ଚ୍ଚ କରିଛନ୍ତି ଲୋକମାନେ। ବଟ୍ ଏମିତି ଥିଲା କି ଠାକୁରଙ୍କର ଯେଉଁ ଚୋରି ହେଇଥିଲା, ଭଙ୍ଗା ରୁଜା ହେଇଥିଲା, ଏଇଠି ଏଠି ଗୋଟେ ଘୋଡ଼ା ଥିଲା, ସେପଟରେ ଗୋଟେ ଘୋଡ଼ା ଥିଲା, ଏପଟରେ କିଛି ଏମିତି ଛୋଟ ଘୋଡ଼ା ଥିଲେ, ମଝିରେ ଠାକୁର ଥିଲେ। ସେ ଘୋଡ଼ା ବି ଏବେ ଭାଙ୍ଗି ଭାଙ୍ଗି ଦେଇଛନ୍ତି। ସେ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଯେତେବେଳେ ଭିଡ଼ିଓଟାକୁ ଦେଖେଇଥିଲି। ଏମିତି କିଛି ଠାକୁରଙ୍କର ଅଛି ମନ୍ଦିର। ଲେକିନ୍ ମନ୍ଦିର ଦେଖିବାକୁ ଆପଣମାନେ ଭାବୁଛନ୍ତି ଛୋଟ ଭଳି, ସେ ବହୁତ ପପୁଲାର ମନ୍ଦିର। ମା ସମସ୍ତଙ୍କ କଥା ଶୁଣନ୍ତି। ଏମିତି ଅଛି କି ଭାଙ୍ଗି ଯାଇଥିବା ଘୋଡ଼ା ଟିକି ଏଇ ପକେଇଛନ୍ତି, ସାଇଡ଼୍ କରିଛନ୍ତି। ଛୋଟ ମୋଟ ଘୋଡ଼ା ବି ପକେଇଛନ୍ତି ଏଇଠି, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଘୋଡ଼ା ଦୁଇଟା ଭାଙ୍ଗିକି ପଡ଼ିଛି, ସେ ଘୋଡ଼ା ଦୁଇଟା ଏଇ ଠାକୁରଙ୍କର ଦୁଇ ସାଇଡ଼୍ରେ ଥିଲେ। ଏମିତି ଠାକୁର ଅଛନ୍ତି ଜଣେ ଏପଟେ ଯେ ଗୋଟେ ଘୋଡ଼ା, ଏପଟେ ଗୋଟେ ଘୋଡ଼ା। ତ ଠାକୁରଙ୍କର ଏବେ ବି କିଛି ନର୍ମାଲ କଣ୍ଡିସନକୁ ଲୋକମାନେ ଆଣିଛନ୍ତି କିଛି କାମ କରିକି। ତ ମେ ବି ଏଠି ଗୋଟେ ଥର ନୁହେଁ, ଦୁଇ ଦୁଇ ଥର ଚୋରି ହେଇଛି। ମଝିରେ ମନ୍ଦିର ବାହାରେ ଠାକୁରଙ୍କର ଜଣେ ସୁନା ଚାଙ୍ଗୁଡ଼ି ପରେ କରୁଛୁ। ଚାନ୍ଦି ଚାଙ୍ଗୁଡ଼ି ଦେଇଥିଲେ। ସେ ଚାନ୍ଦି ଚାଙ୍ଗୁଡ଼ିଟେ ବି ଚୋରି ହେଇଯାଇଛି। ତାପରେ ମଝିରେ ଠାକୁରଙ୍କର ରୂପା ଆଖି, ସୁନା ଆଖି କି ରୂପା ଆଖି, ସେ କିଛି ବି ଥିଲା, ତାକୁ ବି ଗୋଟେ ଲୋକ ଚୋରି କରିକି ନେଇଯାଇଥିଲା। ସେ ଏବେ ବି ଏ ଦୁନିଆରେ ନାହିଁ, ସେ ବି ଚାଲି ଯାଇଛି ଏ ଦୁନିଆ ଛାଡ଼ିକି। ଯଜ୍ଞ। ଏବେ ବି ଏଇ ଯଜ୍ଞ କୁଣ୍ଡ ଆପଣମାନେ ଦେଖିଥିବେ। ଯଜ୍ଞ କୁଣ୍ଡରେ ବି ଏଠି ପୂଜା ହୁଏ। ବାର୍ଷିକ ପୂଜା ହେଲେ ଏଠି ଘିଅ ଜଳାଯାଏ। ସେପଟ ସାଇଡ଼ରେ ରୋଷେଇ ହୁଏ। ସେଠି ମାଆଙ୍କର, ଆମ ମା ବିକାଶ ଟୋଲ ନଣ୍ଡିଟା ପାଇଁ ଆସିଛି। ସେଠି ଭୋଜି ଜିନିଷ ସବୁ କିଛି, ଠାକୁରଙ୍କର ଜିନିଷ ଏଠି ହୁଏ। ଆପଣମାନେ ଦେଖିପାରୁଥିବେ, ଏଇ ଜାଗା ଥିଲା ଯେଉଁଠିକି କିଛିଟା ଲୋକ ବି ଭାଙ୍ଗିକି ଠାକୁରଙ୍କୁ ଭାଙ୍ଗି ଦେଇଥିଲେ। ଘୋଡ଼ା ଭାଙ୍ଗି ଦେଇଥିଲେ, ଦୁଇ ସାଇଡ଼ର ଘୋଡ଼ା ବି ଭାଙ୍ଗି ଦେଇଥିଲେ, ଠାକୁରଙ୍କୁ ବି ଭାଙ୍ଗିକି ବାହାରେ ପକେଇ ଦେଇଥିଲେ। ତ ଏମିତି ଥିଲା ସେ ଦୃଶ୍ୟ। ମୁଁ ଭାବିଥିଲି ଗାଁକୁ ଗଲେ ମୁଁ ଗୋଟେ ବଡ଼ ଭିଡ଼ିଓ କରିକି ପକେଇଲେ ଲୋକମାନେ ଦେଖିବେ। ଆଶା କରୁଛି କ୍ୟାମେରା। ଆପଣମାନେ, କ୍ୟାମେରା ଧରିଛନ୍ତି ଭାଇ ମୋର ଲଲାଟେନ୍ଦୁ ପ୍ରଧାନ। ସେ ବି ଆସିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସିସିଟିଭି ଲଗେଇବାକୁ। ମୁଁ ଭାବୁଛି ଏଠି ସିସିଟିଭି ଲଗେଇଲେ କ'ଣ ହବ? ତ ଲୋକମାନେ ଜାଣିପାରିବେ। ଯଦି ଏଠି ଗୋଟେ ସିସିଟିଭି ଲାଗିଯାଆନ୍ତା, ତ ମେ ବି ଆମେ ବି ଟ୍ରାଏ କରୁଛୁ ଗୋଟେ ସିସିଟିଭି କେମିତି ଲଗେଇବା ପାଇଁ। ତ ଆମେ ଆର ବର୍ଷକୁ ଆରେଞ୍ଜ କରିବୁ। ତ ଠାକୁର ଏତିକି ଆମକୁ କୃପାରେ ରଖନ୍ତୁ, ଆମେ ଜଲ୍ଦି ଠାକୁରଙ୍କ ପାଇଁ କି ଠାକୁରଙ୍କ ସେବାରେ ଲାଗିବୁ। ତ ଏତିକି କହିକି ମୁଁ ରହୁଛି। ନମସ୍କାର। ଆପଣମାନେ ଭିଜୁଆଲ୍ ତ ଦେଖିଲେ, ରହୁଛି।